ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ନିଜର ପାଠପଢ଼ା ସହିତ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି। ହାଇ ଗାଇଜ୍, ଆପଣ କ'ଣ ନିଜ ଫୋନ୍କୁ କେବଳ ସ୍କ୍ରଲ୍ କରିବାରେ ସମୟ ନଷ୍ଟ କରୁଛନ୍ତି? କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଫୋନ୍ ଆପଣ ବ୍ୟବହାର କରି ଆପଣ ମାସକୁ 10,000 ରୁ 15,000 ଟଙ୍କା ରୋଜଗାର କରିପାରିବେ। ଆଜିକାଲିର ଡିଜିଟାଲ ଯୁଗରେ କେବଳ ଡିଗ୍ରୀ ନୁହେଁ, ଏକ ସାଇଡ୍ ଇନକମ୍ ରହିବା ବହୁତ ଜରୁରୀ। ମୁଁ ଏମିତି ଏକ କନସେପ୍ଟ ଉପରେ କାମ କରୁଛି ଯେଉଁଠି ଆପଣ ବିନା କୌଣସି କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ନିଜ ଘରେ ବସି କାମ କରିପାରିବେ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ତେବେ ମୋତେ ହ୍ୱାଟ୍ସଆପ୍ରେ DM କରନ୍ତୁ ୱାର୍କ କିମ୍ବା ବାୟୋରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ଥିବା ଷ୍ଟେପ୍ ଗୁଡ଼ିକ ବତେଇବି କିପରି ଆପଣ ଏଥିରେ କାମ କରିପାରିବେ। କରନ୍ତୁନି, ଲିମିଟେଡ୍ ଅଫର୍ ଅଛି।